चारिदिन परे मिलिला निखोज नाबालक अमृतर संधान। सुरक्षित भाबे घरक फेरिला अमृत। गतकाली विलंबित रात्रि रे अमृत को सुरक्षित भाबे केही गां दांडरे आनी छाडी देथिबा देखिबा को मिलिछि, जहाकुनी अमृत को गां एवं परिवार लोकक मथरे नाही नथिबा उत्साह देखिबा को मिलिछि। आज सकाळु अमृत को देखिबा पई सह सह स्थानीय बासिंदांकर भिड़ देखिबा को मिलिछि। सेबडे अमृत केउठी एवं किभळी अवस्था रे थिले एनी कोनोसी स्पष्ट सूचना मिलि पारि नाही। सूचना अनुसार नयागढ़ जिला ओडगा थाना अधीन कुराल ग्रामर ट्यूशन सारी संध्यार घर को फेरवा बेले अमृत को गाँ दांडर के अपहरण करें अभोग होता, जहाँ सारा अंचल चांचल्य सृष्टि सहित पुलिस एवं डॉग स्क्वाड पहुंची छानबीन आरंभ कर। ଯାହା କିଛି ଆମେ କହିବାଟା ଠିକ ହେବ ନାହିଁ, ପିଲାର ବୟାନ ଅନୁସାରେ ଆମେ ଯାହା ଆପଣଙ୍କୁ କହିପାରିବୁ, ବର୍ତ୍ତମାନ କିଛି କହିହେବ ନାହିଁ। ଯେହେତୁ ପିଲା ଅତିରିକ୍ତ ଛୋଟ ପିଲା ନୁହେଁ, 12 ବର୍ଷର ପିଲା ଏବଂ ସବୁ ଜାଣିବା ପିଲା, ତାର ବୟାନ ରେକର୍ଡ କଲା ପରେ ଆମେ ଆପଣଙ୍କୁ କହିପାରିବୁ। ସରକାର ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶିବରାମ। ଶିବରାମ, ଯେହେତୁ ବର୍ତ୍ତମାନ ଆପଣ ସେହି ଗାଁରେ ଉପସ୍ଥିତ ଅଛନ୍ତି, ଅପଡେଟ୍ କ'ଣ ଆସୁଛି? ଅମୃତ କିଛି ସ୍ପଷ୍ଟ କଲେଣି କି ପ୍ରକୃତରେ ତାଙ୍କୁ କେଉଁମାନେ ନେଇଥିଲେ, ସେ କେଉଁ ଜାଗାରେ ଥିଲେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସିପାରୁଛି? ଶିବରାମ ଦେଖନ୍ତୁ, ବନ୍ଦାକିନୀ ସେ ଘଟଣାକ୍ରମ ଯାହା ବି ହେଉ, ଯେହେତୁ ନିଖୋଜ ଯେଉଁ ଶିଶୁ ଅମୃତ ରହିଥିଲା, ଅମୃତକୁ ଉଦ୍ଧାର କରାଯାଇଛି ଏବଂ ଯେଭଳି ଭାବରେ ଘଟଣାକ୍ରମ ଥିଲା, ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ତାକୁ ଆସି ସ୍ୱତଃପ୍ରୋତ ଭାବେ ଗାଁରେ ଛାଡ଼ି ଦେଇଥିବାର ଯେଉଁଭଳି ଭାବରେ ସୂଚନା ରହିଥିଲା, ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଏସ୍ପିଙ୍କର କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ନେଉଥିଲେ, ନୟାଗଡ଼ ଏସ୍ପି ଅଲେଖ ଚନ୍ଦ୍ର ପାଇ କିଛି ସମୟ ପୂର୍ବରୁ ଆମକୁ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଏହି ଘଟଣାରେ ଅମୃତ ଯେହେତୁ 12 ବର୍ଷର ପିଲା ଥିଲେ ଏବଂ ତାକୁ ଅଧିକ ପଚରାଉଚରା କରାଯାଉଛି, ଅଧିକ ପଚରାଉଚରା ପରେ ତଦନ୍ତ ସ୍ପଷ୍ଟ ହେବ ଯେ ତାକୁ କିଭଳି ଅବସ୍ଥାରେ ରଖାଯାଇଥିଲା, କିଏ ରଖିଥିଲା ଏବଂ କେମିତି ରଖିଥିଲା, କ'ଣ ପାଇଁ ରଖିଥିଲା, ଏ ନେଇ ପୋଲିସ ପକ୍ଷରୁ ଅଧିକ ତଦନ୍ତ ପରେ ସ୍ପଷ୍ଟ ହେବ। ତେବେ ଅମୃତର ବାପା ଯିଏ ରହିଛନ୍ତି ତାଙ୍କୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହିବେ, ପୁଅ କେମିତି ଆସିଲା, କ'ଣ ଘଟଣାକ୍ରମ କ'ଣ ଥିଲା? ପିଲା ସକାଳେ ଶୁଣିଲି, 8ଟାରେ ଶୁଣିଲି ପିଲା ମିଳିଲା ବୋଲି, ମୁଁ ସେତେବେଳେ ଗାଧୋଉଥିଲି, ତା ମାଆ ଦୌଡ଼ି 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 ଆସିଲା, ପିଲାଙ୍କୁ ପଣ୍ଡିତସାହି ରଖିଗଲି, ମୁଁ ପଣ୍ଡିତସାହି ଟିକେ ଆସିଲା ବେଳକୁ ପିଲାକୁ ତା ମାଆକୁ ଓଡ଼ା ଥାନାକୁ ଆଣିଲିଣି ହେରି। କେମିତି ଥିଲା, କେତେ ଖୁସି ଅଛନ୍ତି 4 ଦିନ ପରେ ଆଜି ପୁଅକୁ ପାଉଛନ୍ତି ଏବଂ କ'ଣ କହିବେ? 4 ଦିନ ହେଲା ତ ଚୁରି ଲାଗିନି, ତା ମାଆକୁ ବୁଝି ବୁଝି ମୁଁ ପ୍ରାଣ ଗଲାଣି, ଆଉ ଏବେ ତ ସିଏ ପିଲା ମିଳିଲା ବୋଲି ଖୁସି ଅଛି, ଆଉ ଦୋଷୀ ବାହାରିଲେ ହିଁ ଜଣାପଡ଼ିବ, ଯେ ଦୋଷୀ ନ ବାହାରିଲେ ବିପଦ। ଆପଣ କ'ଣ ଆଶା କରୁଛନ୍ତି, ଏଇ ଯେଉଁ ପିଲା ହଠାତ୍ ନିଖୋଜ ହେଲା ଏବଂ ହଠାତ୍ ଗାଁରୁ ଆସିଲା, ତେଣୁ ଏଇଠି କେଉଁଠି ନା କେଉଁଠି ପୋଲିସ ଯାହା ଆମେ ଏସ୍ପିଙ୍କ ଯାହା ପ୍ରତିକ୍ରିୟା ନେଉଥିଲୁ ଯେ ପୋଲିସ ଗୋଟିଏ ଦିଗରେ ତଦନ୍ତ କରୁଛି ଯେ କେହି ନିଶ୍ଚିନ୍ତ ଭାବରେ ଆପଣଙ୍କ ସହିତ ସମ୍ପୃକ୍ତ ଥିବା ସଂଶ୍ଳିଷ୍ଟ ଥିବା ବ୍ୟକ୍ତିଙ୍କର ଏଇ ଘଟଣାକ୍ରମ ପଛରେ ହାତ ରହିଥିବା ଯାହା ସନ୍ଦେହ କରାଯାଉଛି ପୋଲିସ, ଆପଣ କ'ଣ କହିବେ ଘଟଣା? ଦୋଷୀ ତେବେ ମୁଁ କହିପାରିବିନି, ଦୋଷୀ ତଦନ୍ତ ହେଲେ ଦୋଷୀ ବାହାରିବ, ଦୋଷୀ ତଦନ୍ତ କରି ଦୋଷୀ ପୋଲିସ ପ୍ରଶାସନ ଦୋଷୀ କାଢ଼ିବେ। ଏବେ ଅମୃତ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆପଣ ଅମୃତଙ୍କ ସହିତ କଥା ହେଲେଣି, ସେ କ'ଣ କହୁଛନ୍ତି? ମୁଁ ଅମୃତ ଦେଖିନି, ମୁଁ ଏତେ ଲୋକ ଦେଖିନି, ପିଲାକୁ ତାଙ୍କେ ତଦନ୍ତ କରୁଛନ୍ତି, ତଦନ୍ତ ପରେ ଜଣାପଡ଼ିବ। ଆପଣ କେତେ ସମୟ ହେଲା ଆସିଲେଣି ଏଠି? ଘଣ୍ଟେ ହେଲା। ପୋଲିସ ଆପଣଙ୍କୁ କିଛି ପଚରାଉଚରା କଲାଣି? ନାହିଁ, ପିଲା ଭଲ ପିଲାକୁ ଆମେ ରଖିଛୁ ବୋଲି କହୁଛନ୍ତି। ନିଶ୍ଚିତ ଭାବରେ ଯାହା ତାଙ୍କ ବାପାଙ୍କ ପ୍ରତିକ୍ରିୟା, ଗାଁ ଲୋକଙ୍କ ସହିତ ସେମିତି କୌଣସି ଶତ୍ରୁତା ଥିଲା କି ତାଙ୍କର କାହା ଉପରେ ସନ୍ଦେହ ରହିଛି କି, ଟିକେ ପ୍ରତିକ୍ରିୟା ନିଅନ୍ତୁ ଶିବରାମ। ଦେଖନ୍ତୁ, ତାଙ୍କର ଯାହା କହିବା ମୁତାବକ ତାଙ୍କର ଗାଁ ଲୋକଙ୍କ ସହିତ କାହାର ଶତ୍ରୁତା ନଥିଲା ଏବଂ ସେ ପରିବାର ଯେଉଁଭଳି ଭାବରେ ସୌହୃଦପୂର୍ଣ୍ଣ ବାତାବରଣ ଭିତରେ ଘରେ ରହୁଥିଲେ ଏବଂ ଏ ନେଇ ତାଙ୍କର ମଧ୍ୟରେ କୌଣସି ବିବାଦ ନଥିଲା। ତେବେ ଯେଉଁଭଳି ଭାବରେ ଆଜି 8ଟାରେ ସେ ହଠାତ୍ ଏନା ଖବର ପାଇଲେ ଯେ ଯେଉଁ ତାଙ୍କର ନିଖୋଜ ପୁଅ ଅମୃତର ସନ୍ଧାନ ମିଳିଛି ଏବଂ ପୋଲିସ ତାଙ୍କ ପୁଅକୁ ଆଣିଛି ଏବଂ ବର୍ତ୍ତମାନ ସୁଦ୍ଧା ସେ ମଧ୍ୟ ପୁଅକୁ ଦେଖିନାହାନ୍ତି, ପୁଅକୁ ଦେଖିବା ପାଇଁ ଇଏ ବର୍ତ୍ତମାନ ଓଡ଼ଗାଁ ଥାନା ବାହାରେ ବସିଛନ୍ତି ପୁଅକୁ ଦେଖିବା ପାଇଁ, ଯେଉଁଭଳି ଭାବରେ ଗୋଟେ ମାଆର ଯେଉଁ ଖୁସି ଯେ 4 ଦିନ ପରେ ଯେଉଁ ନିଖୋଜ ଛୁଆଟି ମିଳିଛି, ମା ମନରେ ଯେଉଁ ଖୁସି ଅଛି ତା ନିଶ୍ଚିନ୍ତ ଭାବରେ ଜଣେ ମା ହିଁ କହିପାରିବ। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କେତେ ଖୁସି ଅଛନ୍ତି? କେତେ ବହୁତ ଖୁସି ଅଛି, ମୁଁ ବହୁତ ଖୁସି, ଏମିତି ଖୁସି ମୁଁ କେବେ ପାଇବି ବୋଲି ମଧ୍ୟ ଆଶା କରିନଥିଲି ମୋ ଜୀବନରେ। ଆଉ ମୋ ପିଲାକୁ ଖୋଜି ହେଉ କେମିତି ହେଉ, ଯେ ମୋ ପିଲା ମିଳିଲା, ସମସ୍ତଙ୍କର ଉଦ୍ୟମ ଚେଷ୍ଟା ଥିଲା, ସାରା ପୋଲିସବାସୀ, ସାରା ଯେଉଁ କହନ୍ତି ସରପଞ୍ଚ ଭାଇ, ସମିତି ସଭ୍ୟ ଭାଇ, ଜିଲ୍ଲା ପରିଷଦ ଭାଇ, ଏମିତି ୱାର୍ଡ଼ ମେମ୍ବର୍ ଗାଁବାସୀଠୁ ମଧ୍ୟ ନ୍ୟୁଜ୍ ଭାଇମାନେ ମଧ୍ୟ, ଆଉ ବିଧାୟକ ଭାଇ, ଆଉ
एसपी भाई एसपी एसपी जाइले आम घर को आ नवीन बाबू भी समस्ते साहय करमी भी कहीं चेष्टा न करी ना आ समस्त उद्यम चेष्टा जो मो पा मुझे पृथ्वी बड़ खुशी आज मुझे छुआ को देखिले गाड़ी मत ट्यूशन आसला सैड छाड़े जो पाखक आसली मो पटी चिटुक मत गाड़ी आग पटे बसई नहींगला से कह गाड़ीटा जो आम से साई में मिल अच्छी से मिल ठूँ बुले कि आनला आणिकी कौन रात गोदाम घर रखिला कौन कौटे से गाड़ी बुलेला बेलू कौन जड़े कहला ओडगा नहींच तापर रात मुहत बांधी था कहला कौ गोदाम घर मुझे गोटे गोदाम घर ताक रखी थी गोदाम घर रखिले कौन राति रात कि कौन तापर आणी से घर जो घर आम उधार कलु से घर ताक रखी थी चारिदिन है कौटी थी बोली कौच कौन केमती बाहर कहते केमती रखी हाथ ना ना बाड़ाबाड़ी एमती किसी करना कि देहर किसी स्पट कि चिन्ह कि ना मुझे देखिले मो पा को आ नर्भस कराया चेष्टा कर बांधि कहे पुह के आसनु से दिन ठूँ किमी कबाड़ फाड़ बाड़ ना मो हाथ गोड़ बांधि मुझे भारी कष्ट हाथ गोड़ फिटे कि लोक साहय मगिली आ उधार कले किए किए प्राय तो तीन जन ना कौन कहला मत पचपटे किए थी ना मुझे पचार नहीं पदे पदे कथी अल्प समय पुलिस भाभी गाड़ी आनले कले गाड़ी बस कि आने मेडिकल टेस्ट कले कहे रही थे पचार नहीं पिला नर्भस हो खाई पीऊ पचार से जहाँ कह जना पड़ा बयान रू छोट पा अच्छा आपण ए घटना कोन आशा करचोनी आपण कोन भाबुची जानी सुनी की करिचि ता सीए एमिति काम केबे भी आउ सीए कोन केउ लोक भी पृथ्वी डार लोक भी केबे करिया पय जिन चेष्टा न करन मो पिला बोल नै काहा पिला बोल काहारी पय भी एमिति काम केबे न हो आउ एई एमिति काम केहि भी न करनतु कि एमिति दण्ड दिया जाउ जा फलर कि एमिति काम भी केहि करिया पय भी मनर भी परिप्रकाश करि परबेनि कि भाबी भी परबेनि आपण देखिले जो घटनाक्रम थी निश्चित भाव में जहाँ पुलिस तदंत पत्र जहाँ सन्देह होती कई जड़े जनाशुना लोकर स्थानीय प्रभावशाली लोक संपृक्ति निश्चित भाव में अच्छी कारण जदि संपृक्ति न था तेरे जो भाव में आणिक छड़गला जो चिन्ह परिचय घर लोक पुणी छड़गला आप कौन आशा कर कौन सन्देह कर निश्चय संपृक्त अच्छी एरिया लोक ना शिवराम जमी आप प्रतिक्रिया नौ सबू पूरा घटना तदंत सापेक्ष कारण तर हे तो कहीं शत्रु थी पारती किए जाणीशुणी ये कम करे नचे यह पचरे हे तो पिला चोरी एक बड़ रैकेट हे तो कम करे तेणु ये घटना पूरापूरी तदंत सापेक्ष आप नजर रखि था शिवराम बहुत बहुत धन्यवाद आपंकर तमाम आलोचना पर।